ନିକଟରେ ବାନ୍ଦ୍ରାଠାରେ ଆକ୍ଟ୍ରେସ୍ କରୀନା କପୁରଙ୍କୁ ଦେଖିବାକୁ ମିଳିଥିଲା। ତାଙ୍କ ସହ ପୁଅ ତୈମୁର ମଧ୍ୟ ଥିଲେ। ଆଉଟଫିଟ୍ରେ କହିବାକୁ ଗଲେ କରୀନା ଏକ ହ୍ୱାଇଟ୍ ଓ ଗ୍ରେ କଲର୍ର ଟ୍ରାକ୍ ସୁଟ୍ ସହ ସିମ୍ପଲ ଲୁକ୍ରେ ଖୁବ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। କପୁର ଖାନଦାନର ଝିଅ ଓ ବଲିଉଡ୍ ନବାବ ପରିବାରର ବୋହୂ କରୀନାଙ୍କୁ କିଏ ବା ନଜାଣେ। ସେ 2000ରୁ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରି ବଲିଉଡ୍ରେ ବହୁ ସଫଳ ଫିଲ୍ମରେ ନଜର ଆସିଥିଲେ। 2001ର କଭି ଖୁସି କଭି ଗମ୍ ଫିଲ୍ମରେ ତାଙ୍କର ପୁ ଚରିତ୍ରଟି ଆଜି ବି ଫ୍ୟାନ୍ମାନଙ୍କ ମଧ୍ୟରେ ବେଶ୍ ପରିଚିତ। ପରେ 2007ର ରୋମାଣ୍ଟିକ୍ କମେଡି ଜବ୍ ୱି ମେଟ୍, 2009ର କୁର୍ବାନ, 2012ର ତଲାସ ଓ ହିରୋଇନ୍, 2016ର ଉଡ଼ତା ପଞ୍ଜାବରେ ତାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। 2014ର ଆକ୍ସନ୍ ଫିଲ୍ମ ସିଂଘମ୍ ରିଟର୍ଣ୍ଣ, 2015ର ବଜରଙ୍ଗୀ ଭାଇଜାନ, 2019ର କମେଡି ଫିଲ୍ମ ଗୁଡ୍ ନ୍ୟୁଜ୍ ହାଇଏଷ୍ଟ ଗ୍ରସିଂ ଫିଲ୍ମ ଭାବେ ଜଣାଶୁଣା। ସେ ଅଭିନୟ ଜୀବନ ସହ ତାଙ୍କ ବ୍ୟକ୍ତିଗତ ଜୀବନ ବେଶ୍ ଭଲ ଭାବେ ସମ୍ଭାଳିଛନ୍ତି। ତେବେ ନିକଟରେ ତାଙ୍କ ଶାନ୍ତ ବ୍ୟବହାର ପାଇଁ ସେ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ ଶାଶୁ ଅଭିନେତ୍ରୀ ଶର୍ମିଲା ଟାଗୋର ଏକ ଇଣ୍ଟରଭ୍ୟୁରେ କରୀନାଙ୍କ ପ୍ରଶଂସା କରିଥିଲେ। ଶର୍ମିଲା ଟାଗୋର ତାଙ୍କ ବୋହୂ କରୀନା କପୁରଙ୍କ ବିଷୟରେ କିଛି ଭଲ କଥା କହିଛନ୍ତି। ସେ କରୀନାଙ୍କ ଅନ୍ୟମାନଙ୍କୁ ଭଲ ପାଉଥିବା ଗୁଣ ଏବଂ ସେ କିପରି ଅନ୍ୟମାନଙ୍କ ସହ ବ୍ୟବହାର କରନ୍ତି ସେ ବିଷୟରେ ଉଲ୍ଲେଖ କରିଥିଲେ। ଏକ ଡେଲି ନ୍ୟୁଜ୍ର ଇଣ୍ଟରଭ୍ୟୁରେ କଥା ହେବା ବେଳେ ଶର୍ମିଲା କହିଛନ୍ତି ଯେ କରୀନା ବହୁତ ଶାନ୍ତ, ତାହା ସେ ଭଲ ପାଆନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ବିଷୟରେ ଆଶ୍ଚର୍ଯ୍ୟଜନକ କଥା ଯେ ସେ ଏତେ ଶାନ୍ତ ଅଟନ୍ତି। ମୁଁ ତାଙ୍କ କର୍ମଚାରୀ, ହେୟାର ଡ୍ରେସର ଓ ଡିଜାଇନର ସହିତ କଥାବାର୍ତ୍ତା ଦେଖିଛି। ମୁଁ ବେଳେବେଳେ ମୋ କର୍ମଚାରୀଙ୍କ ଉପରେ ରାଗିଯାଏ ଏବଂ ଶୀଘ୍ର କାମ କର ବୋଲି କୁହେ, କିନ୍ତୁ କରୀନା ସେପରି ନୁହେଁ ବୋଲି ସେ କହିଛନ୍ତି। ଶର୍ମିଲା କରୀନାଙ୍କୁ ପ୍ରକୃତରେ ତାଙ୍କ ଝିଅ ବୋଲି କହିଛନ୍ତି। ସେ ବହୁତ ଧୈର୍ଯ୍ୟବାନ ଏବଂ ମୁଁ କରୀନାଙ୍କ ବିଷୟରେ ଏହାକୁ ଭଲ ପାଏ। ତାଙ୍କର ଉପସ୍ଥିତି ମୋତେ ଶାନ୍ତ କରେ। ସେ ନିଜକୁ କାହା ସହିତ ତୁଳନା କରନ୍ତି ନାହିଁ। ମୁଁ ବହୁତ ଖୁସି ଯେ ସେ ମୋର ବୋହୂ। ତେବେ କରୀନା ପରିବାର ଦାୟିତ୍ୱ ତୁଲାଇବା ସହ ସମାଜ ସେବାରେ ମଧ୍ୟ ଆଗୁଆ। ସେ 2014ଠାରୁ ୟୁନିସେଫ୍ ସହ କାମ କରି ଆସୁଛନ୍ତି। ଗର୍ଲସ ଏଜୁକେସନ୍ ଓ କ୍ୱାଲିଟି ବେସ୍ଡ ଏଜୁକେସନ୍ ପାଇଁ ସେ ଆକ୍ଟିଭଲି କାମ କରନ୍ତି। ନିକଟରେ ତାଙ୍କର ଦ୍ୱିତୀୟ ନବଜାତ ପୁଅର ନାମକରଣକୁ ନେଇ ସୋସିଆଲ ମିଡିଆରେ କଣ୍ଟ୍ରୋଭର୍ସି ଦେଖାଯାଇଥିଲା। ସେ ଏହା ସପକ୍ଷରେ ଘଟଣାକୁ ପଜିଟିଭ୍ ୱେରେ ନିଅନ୍ତୁ ବୋଲି କହିଥିଲେ। ସେ ତାଙ୍କର ନିଆରା ଅଭିନୟ ପାଇଁ 45ଟି ଆୱାର୍ଡ ଜିତିଛନ୍ତି। ତାଙ୍କର ଆଗାମୀ ଦିନରେ ଫିଲ୍ମ ଲାଲ ସିଂ ଚଡ୍ଢା ଆସିବାକୁ ଯାଉଛି। ସେଥିରେ ଅମୀର ଖାନ ଅପୋଜିଟ୍ରେ ତାଙ୍କୁ ଦେଖିବାକୁ ମିଳିବ। ଭବିଷ୍ୟତରେ ସେ ଫ୍ୟାନ୍ମାନଙ୍କ ପାଇଁ ଆଉ କ'ଣ ଭେଟି ରଖିଛନ୍ତି ତାକୁ ଅପେକ୍ଷା।